पिला माने आजर ए वीडियो तम मानन पे बहुत गोटे इंपोर्टेंट वीडियो काहे कि ना जो पिला माने 10th एग्जाम देइछ बा 10th एग्जाम रो रिजल्ट पे वेट करिछ से पिला मानन पे ए वीडियो होसी बहुत गोटे इंपोर्टेंट वीडियो काहे कि ना ए वीडियो मो मतरे तम मानकर लाइफ रो जो सबटु बेस्ट डिसीजन जोटा नाबो तमे से डिसीजन नबार निश्चित भाव रे तम मानको हेल्प करियो बेले मोर विश्वास जे तम मानकर 10th एग्जाम देइछ बा वेट करिछ नेक्स्ट ट्रिक कोठी पढिबो कोन पढिबो होछ मुख्य इंपोर्टेंट पिला माने को ट्रेड रे जेबे कोन नेबे से विषय हम पूरा गोटे बढ़िया डिस्कशन एठी करबा तबे मो पछरे देखु छ ए जो डायग्राम टा मो करिछि ए डायग्राम रे पिला माने टिके भल के ध्यान दबो मु एठी स्टार्ट करिछि जेते बले क्लास 1 में तम माने एडमिशन करथिलो पता पूर्वरु पिला माने नर्सरी केजी 1 केजी 2 होउ बा ओडिया मीडियम रे बि आउदीटा क्लास अछि से अटेंड करि आसी सल्ला परे तमर पूरा पाखा पाखी गोटे 10 इयर्स रो जणि मो एठी लिखि देली पूरा 10 इयर्स रो जणि जेते बले तम स्कूल ले एडमिशन कलो सेते बले ता परठु तम पाइ आ कोनोसी ब्रांच रोड नथिला पूरा क्लास 1 नो क्लास 10 गोटे रास्ता तम मैंने पूरा आसल जे तुमको कौट देखार ना कि क्लास 10 जिते बड़े तुम मैंने एग्जाम देदेल एग्जाम तुम खत्म हो गला से बड़े तुम देख लिख गोटे बड़ ट्राफिक अच्छी ट्राफिक यू आरंभ हो गला प्रोब्लेम स्टार्ट पिला भावती 10th एग्जाम सरला मोर सब टेनसन पड़ेगा हाँ निश्चित भाव में गोटे बड़ टेनसन तुम पिला 10th एग्जाम कितु 10th एग्जाम पर आमको प्रॉब्लम स्टार्ट कहीं होती गोटे रास्ता था तो समस्त आधे चलते कितु ये अनेक रास्ता अच्छे तेज स्पेशली मु पांचोटी रास्ता ये देखिए आईदर पिला माने से पांचटा रास्ता भितर कौन जापर तेरे से रास्ता मान भर कौटा बेस्ट हम पाई से आज पाने कौटा को चूज कले से बेस्ट हम लाइफ सक्सेस तेब टे आलोचना विषय करदे 10th पर देख जो रास्तार तुम जीव से रास्तार गोटे दिग अच्छे से दिगरे तुम सेम चल मे बी से दिगटा तुम्हें ठीक हो पारे भूल हो पारे जो तुम ठीक डिसीजन नहीं चाह तेज तुम लाइफ में सक्सेस पाइबार चान्स बहुत अधिक यदि भूल डिसीजन नहीं चाह तेज बहुत तेज आलोचना करवा जमी ये समय तुम मान पाखे अच्छी समय तुम मैंने चिंता कर कौन पढ़ार अच्छे नुकि तेज अलरेडी तुम मैंने चिंता कर सारे दी थर तीन थर भी तुम डिसीजन बदली सारे तेज ये तुम वर्तमान जो डिसीजन नहीं चाहटा भी लास्ट डिसीजन में मुझे तुम कहीदे इवन तुम एडमिशन जेपर्यंत होनी एडमिशन हवा पर्यंत एडमिशन दिन भी तुम जो डिसीजन अच्छे सी भी चेंज हो पार तेज यहाँ सत सब हूँ पिला माने लास्ट पर्यंत एडमिशन सियोर नए ये कलेज आसवन ये ना पढ़ा से ना ये पढ़ा तेज ता विषय में आलोचना करवा विशेषकर जो पिला माने 80% रु एभव मार्क रखती रखे से स्टैंडर्ड से ये गोटे आम गोटे ट्रेंड चलती पिला माने साइंस ही पढ़े हाँ मैक्सिमम से भी हुए तेज पिलाने भितर के पढ़ाक चाहती न चाहती अलग कथा कि प्यारेन्ट्स मैंने पूरा सियोर करदे था मो पिला पास आउट कला मैंने साइंस पढ़े तेरे यहाँ गोटे ट्रेंड चले कहीं मो पिला साइंस पढ़व डॉक्टर हम इंजीनियर हम जमीक दुनिया में दुईटा मात्र जॉब अच्छी डॉक्टर आउ इंजीनियर बाकी सब जॉब ही नहीं फिक्स थाए तेणुकि पु इंजीनियरिंग पास करते लोकंर पिला माने इंजीनियर चाकरी करते माने इंजीनियरिंग डिग्री धरी बुलुंट तार हिसाब करते किंतु से माने कहते जे मो पु साइंस पढ़ इंजीनियर हम आ डॉक्टर हम तो ठीक कथा भल कथा तेरे ये गोटे कथा मुझी तेरे पिला इंजीनियर हम कि डॉक्टर हम सी साइंस पढ़व कि आर्ट्स पढ़व कि कमर्स पढ़व तो केवे आपत पचारे पिला पुणी भावती मुझे कहीं पचारू आम डिसीजन नबू तेबे पढ़वे आपण ना पिला तेबे पिला को पढ़ा को अच्छी तेणु निश्चित भाव में पिला सहित डिस्कशन करवाटा हूँ मोस्ट इम्पोर्टेंट प्रत्येक पिला गोटे निजर गोटे निजस्व टैलेंट थाए किसी ना किसी टैलेंट थाए पिला फिल कर पारे मोर स्ट्रेंथ कौन थे अच्छे मो स्ट्रेंथ कौन थे साइंस फिजिक्स रे मैथ रे हिस्ट्री रे ज्योग्राफी रे सी जानी ताको फील अच्छी सी बुझी पारे जे मोर इंटरेस्ट कौन थे कि अन्य कौन सी
ଜିନିଷରେ ତେବେ ଯେକୌଣସି ବିଷୟରେ ସେ ଗୋଟେ ଷ୍ଟ୍ରଙ୍ଗ୍ ହୋଇପାରେ। ତା'ମାନେ ସେ ସାଇନ୍ସ ପଢ଼ିଲେ ଯେ ତା'ର ହିଷ୍ଟ୍ରି ଜୋଗ୍ରାଫି ବଢ଼ିଆ ଅଛି, ତେବେ ସେ ଆର୍ଟ୍ସ ବ୍ୟାକ୍ଗ୍ରାଉଣ୍ଡ୍ ନେଇକରି ଚାଲିଲେ ନିଶ୍ଚିତ ଆଗକୁ ସକ୍ସେସ୍ ପାଇପାରିବାର ସମ୍ଭାବନା ଅଧିକ। ଆଉ ଯଦି ହିଷ୍ଟ୍ରିରେ ଇଣ୍ଟରେଷ୍ଟ ରଖିଥିବା ପିଲାକୁ ଆପଣ ସାଇନ୍ସ ପଢ଼େଇବେ, ତେବେ ସେ ସାଇନ୍ସ କ୍ଲାସ୍ରେ ସବୁବେଳେ ବୋରିଂ ହୋଇଯିବ, ପଢ଼ିବନି, ଜବରଦସ୍ତି ଆପଣ ପଠାଇଛନ୍ତି ପଇସା ଖର୍ଚ୍ଚ ମାନେ ବସିବ, କିନ୍ତୁ ତା ଦେହରେ ସେ ରେଜଲ୍ଟ କ'ଣ କରିବେ? ଦୁଇ ବର୍ଷ ପରେ ଆପଣ ତା'ଠୁ ରେଜଲ୍ଟ କ'ଣ ପାଇବ? ବହୁତ ପିଲାଙ୍କୁ ଆପଣ ଦେଖୁଥିବେ ପ୍ଲସ୍ ଟୁ ସାଇନ୍ସ ପଢ଼ିଲା, ଦୁଇ ବର୍ଷ ପରେ ରେଜଲ୍ଟ ଖରାପ କଲା। କାହିଁକି ନା ଏଇ ପ୍ରୋବ୍ଲେମ୍ ହୁଏ, ପିଲାର ଇଣ୍ଟରେଷ୍ଟ ଅଲଗା ଆଡ଼େ, ଆପଣଙ୍କର ଇଣ୍ଟରେଷ୍ଟ ଅଲଗା ଆଡ଼େ। ତେବେ ଏଇଟା ହେଉଛି ସବୁଠୁ ଗୋଟେ ଖରାପ କଥା। ମୁଁ ଏକଥା କହୁନି ଯେ ପ୍ୟାରେଣ୍ଟସ୍ ମାନେ ତାଙ୍କ ପିଲାଙ୍କ ପାଇଁ ଆଉ ଖରାପ ଚିନ୍ତା କରନ୍ତି, ଭଲ ଚିନ୍ତା କରନ୍ତି। ପ୍ୟାରେଣ୍ଟସ୍ ମାନେ ଚାହାନ୍ତି ଆମ ପିଲାମାନେ ଭଲ ପଢ଼ନ୍ତୁ, ଭଲ ଚାକିରି କରନ୍ତୁ ବା ଭଲ ସକ୍ସେସ୍ ହୁଅନ୍ତୁ, କିନ୍ତୁ ପ୍ୟାରେଣ୍ଟସ୍ ଯେଉଁଟା ପିଲାଙ୍କ ପାଇଁ ଭଲ ଭାବନ୍ତି ସେଇଟା ପ୍ରକୃତରେ ପିଲା ପାଇଁ କେତେଦୂର ଭଲ ସେଇଟା କିଏ କହିବ? ତେବେ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଡିସିସନ୍ ଯେଉଁଟାରେ ପିଲା ତା'ର ଲାଇଫ୍ର ଗୋଟେ ନୂଆ କେଉଁଠି ନା ଏଜୁକେସନ୍ ସିଷ୍ଟମ୍ ଭିତରେ ପଶିବାକୁ ଚାହୁଁଛି, ସେତେବେଳେ ନିଶ୍ଚିତ ଭାବରେ ପିଲାକୁ ପଚାରନ୍ତୁ ତାକୁ କ'ଣ ଭଲ ଲାଗୁଛି, ସିଏ କ'ଣ ଚାହୁଁଛି, ଆପଣ କ'ଣ ଚାହୁଁଛନ୍ତି, ତା ସହିତ କଥା ହୁଅନ୍ତୁ, ତାକୁ ଟାଇମ୍ ଦିଅନ୍ତୁ, ତାକୁ ଦିଅନ୍ତୁ ବର୍ତ୍ତମାନ ଲମ୍ବା ଟାଇମ୍ ପଡ଼ିଛି, 10 ଦିନ ଦିଅନ୍ତୁ, 15 ଦିନ ଦିଅନ୍ତୁ, ଯେ ସିଏ ବହୁତ ଆଡ଼ୁ ସେ କ'ଣ ଚାହୁଁଛି, କେମିତି ଚାହୁଁଛି, ତା'ର କେଉଁଥିରେ ଇଣ୍ଟରେଷ୍ଟ ଅଛି। ଏହିପରି ଆପଣ ତା'ର ଟିଚର୍ ସହିତ ମଧ୍ୟ କଥା ହୁଅନ୍ତୁ, ଆପଣ ଯାହାକୁ ରିଏଲି ଭାବୁଛନ୍ତି, ଯେଉଁ ଟିଚର୍ ଏ ଜିନିଷ ବିଷୟରେ ଜାଣିଛି, ଯେଉଁ ଟିଚର୍ ଗୋଟେ ଗୁଡ୍ ଆଡ଼ଭାଇସ୍ ଦେଇପାରିବ, ସେ ଟିଚର୍ ସହିତ ଆପଣ କଥା ହୁଅନ୍ତୁ, ତାଙ୍କ ସହିତ ଡିସ୍କସନ୍ କରନ୍ତୁ, ପିଲା ସହିତ ଡିସ୍କସନ୍ କରନ୍ତୁ, ତେବେ ମେ ବି ଗୋଟେ ବେଟର୍ ରେଜଲ୍ଟ ପାଇପାରିବେ। ଆଉ ଜବରଦସ୍ତି ପଢ଼େଇବାଟା ଏଇଟା ଗୋଟେ ଠିକ୍ ତରିକା ନୁହେଁ ପିଲାକୁ, ଯେ ଆପଣ ପସନ୍ଦ କରୁଛନ୍ତି ଏଇ ଟ୍ରେଡ୍ ବୋଲି ପିଲା ସେଇଥିରେ ଗଲେ ହିଁ ସକ୍ସେସ୍ ପାଇବ, ସେଇଟା ନୁହେଁ। ପିଲାର ବି ଗୋଟେ ନିଜସ୍ୱ ପସନ୍ଦ ଅଛି, ତା'ର ଚିନ୍ତାଧାରା ଅଛି, ତା ସହିତ ଡିସ୍କସନ୍ କରନ୍ତୁ। ଯେମିତିକି ଆପଣ ଯେତେବେଳେ ପିଲାକୁ ଆପଣ କେତେବେଳେ ଖାଦ୍ୟ ଦେଇଛନ୍ତି, ଆପଣ ଗୋଟେ ପିଲାକୁ ଯେତେବେଳେ ପଚାରୁଛନ୍ତି ଖାଇବା ପାଇଁ ଗୋଟେ ଟିଫିନ୍ ବା ଜଳଖିଆ ଖାଇବା ପାଇଁ, ପିଲାକୁ ସେତେବେଳେ କହିଛନ୍ତି ଆପଣ ରସଗୋଲା ଖାଇବୁ ନା ଗୋଲାପଜାମୁନ ଖାଇବୁ, ପିଲା ମେ ବି ଦୁଇଟାକୁ ରିଜେକ୍ଟ କରି ଆଉ ଗୋଟେ କ'ଣ ଅଲଗା ଜିନିଷ ଜିଲାପି କି ହାତ ବଢ଼େଇପାରେ, ସେଇଟା ମୋତେ ଦିଅ ଖାଇବା ପାଇଁ, ସେତେବେଳେ ଆପଣ ଭାରି ଖୁସି ହୋଇକି ତାକୁ ଦିଅନ୍ତି ଖାଇବା ପାଇଁ, କାହିଁକିନା ପିଲା ଆପଣଙ୍କର ପସନ୍ଦ କରୁଛି ଜିଲାପି ଖାଇବା ପାଇଁ। ଆପଣ କହିଛନ୍ତି ନାଇଁ ରସଗୋଲାଟା ବେଷ୍ଟ, ତୁ ସେଇଟା ଖା, ସେଇଟା ବେଶୀ ସ୍ୱର ପାଇଁ କାମ କରିବ, ବା ଗୋଲାପଜାମୁନଟା ବେଷ୍ଟ, ନାଇଁ ମୋ ପିଲା ଖାଇବ ତାକୁ ଯେଉଁଟା ଭଲ ଲାଗିବ ତାକୁ ଦିଆଯିବ ନା, ପିଲା ଖାଇବା ପାଇଁ ଗୋଟେ ଡିସିସନ୍ ଆପଣ ତା ଉପରେ ଛାଡ଼ି ଦେଉଛନ୍ତି। ପିଲା ତା ଲାଇଫ୍ର ଯେତେବେଳେ ଗୋଟେ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଡିସିସନ୍ ନେବାକୁ ଯାଉଛି, ଆପଣ ସେତେବେଳେ ନିଜେ ନିଜେ ନେଇଯାଉଛନ୍ତି। ମୁଁ କହୁନି ଗୋଟେ 10th ପାସ୍ ପିଲା ସବୁ ଜାଣିଥିବ ତା ଲାଇଫ୍ର ଡିସିସନ୍ ବିଷୟରେ, କିନ୍ତୁ କିଛି ଜାଣିନଥିବ ବୋଲି ବି ଆପଣ କହିପାରିବେ। ସିଏ ପଢ଼ିବ, ତା'ର ଇଣ୍ଟରେଷ୍ଟ କେତେ, ସିଏ କ'ଣ ଚାହୁଁଛି, ତା'ର ଷ୍ଟ୍ରେଙ୍ଥ କେତେ, ନିଶ୍ଚିତ ଭାବରେ ଆପଣ ତାକୁ କ'ଣ କରନ୍ତୁ ନା ପଚାରନ୍ତୁ, ତା ସହିତ ଆଲୋଚନା କରନ୍ତୁ। କିନ୍ତୁ ଜବରଦସ୍ତି ଦେଇଦେଲେ କ'ଣ ହୁଏ ନା, ବହୁତ ଜାଗାରେ ପିଲା ଫ୍ରଷ୍ଟ୍ରେଟେଡ଼୍ ହୋଇଯାଆନ୍ତି, ଆପଣ କୋଚିଂ ଛାଡ଼ୁଥିବେ ତା'ର ଇଣ୍ଟରେଷ୍ଟ ନଥିବ, କଲେଜ ଯାଉଥିବ କ୍ଲାସ୍ରେ ଇଣ୍ଟରେଷ୍ଟ ନଥିବ, ଯେମିତିକି ମାନେ କ'ଣ କି ଯେମିତିକି ପଶୁମାନଙ୍କର ଗୋଟେ କମ୍ପିଟିସନ୍ ହେଉଛି ଯେଉଁଠିକି ସୁଇମିଂ ହେଉଛି ଗୋଟେ ବେଷ୍ଟ ଗେମ୍ ତାଙ୍କର, ତେଣୁ ମାଙ୍କଡ଼ର ବାପା ଚାହୁଁଛି ତା ପୁଅ ଯେଉଁ ଛୋଟ ମାଙ୍କଡ଼ ଅଛି ସିଏ ବି ସୁଇମିଂ କରୁ, ସେ ଗୋଲ୍ଡ ମେଡ଼ାଲ୍ ଆଣିବ। ତେବେ ମାଙ୍କଡ଼ ଯଦି ତା ଜୀବନ ସାରା ସୁଇମିଂ କରେ ସିଏ କ'ଣ ମାଛକୁ ହରାଇବା ସହଜ? ମାଛର ସେଇଟା କାମ, ମାଛ ସେ ଫିଲ୍ଡରେ ବେଷ୍ଟ ସୁଇମିଂରେ। ଯେମିତି ମାଛକୁ ଯଦି ଆମେ ଜବରଦସ୍ତି ଗଛରେ କହିବା ତୁ କ୍ଲାଇମ୍ବିଂ କର, ଗଛ ଚଢ଼ା ପ୍ରାକ୍ଟିସ୍ କର, ଗଛ ଚଢ଼ା କମ୍ପିଟିସନ୍ରେ ଗୋଟେ ଭଲ ପ୍ରାଇଜ୍ ଅଛି, ତେବେ ମାଛ ଗଛ ଚଢ଼ୁଥିବ, ତେବେ ମାଛ ମାଙ୍କଡ଼କୁ ହରାଇବା କେତେ ସହଜ ଆପଣ ବି ଜାଣନ୍ତି। ଠିକ୍ ସେଇଭଳି ଭାବରେ ଯିଏ ଯେଉଁ ଫିଲ୍ଡରେ ବେଷ୍ଟ ତାକୁ ସେଇ ଫିଲ୍ଡରେ ଦିଅ ନା, ତାକୁ ଅଲଗା ଟ୍ରେଡ଼ରେ କାହିଁ ଦେଉଛ? ଯଦି ଆପଣ ଚିନ୍ତା କରନ୍ତୁ ଗୋଟେ 80% ରଖିଥିବା ନମ୍ବର ବା 90% ରଖିଥିବା ନମ୍ବର ପିଲା ଗୋଟେ ଆର୍ଟ୍ସ ନେଲା, ସେତେବେଳେ ତା ଅବସ୍ଥା ପୁରା ଖରାପ ହୋଇଯିବ। ଯଦି ସେ ଚିନ୍ତା କଲା ମୁଁ ହିଷ୍ଟ୍ରି ଜୋଗ୍ରାଫିରେ ବେଷ୍ଟ ଅଛି, ମୁଁ ଚାହୁଁଛି ଆର୍ଟ୍ସ ନେବି, କମ୍ପିଟେଟିଭ୍ ଏକ୍ଜାମ୍ରେ ମୁଁ ଭାଗ ନେବି, ମୁଁ ISP ପ୍ରିପେୟାର କରିବି, ତେବେ ତା'ର ଏଇଟା ଗୋଟେ ମାଇଣ୍ଡ ସେଟ୍ କରିଥିବ, ସିଏ ଗୋଲ୍ ସେଟ୍ କରିଥିବ। କିନ୍ତୁ ସାଙ୍ଗେ ସାଙ୍ଗେ ତା ପ୍ୟାରେଣ୍ଟସ୍ କଥା ଛାଡ଼ନ୍ତୁ, ତା'ର ଯେଉଁ ପଡ଼ୋଶୀ ନାହାନ୍ତି ନେବର୍ସ ଆଉ ତା'ର ଯେଉଁ ରିଲେଟିଭ୍ ଯେଉଁମାନେ ବନ୍ଧୁବାନ୍ଧବ ଅଛନ୍ତି ସେମାନେ ସାଙ୍ଗେ ସାଙ୍ଗେ ତାକୁ ଗୋଟେ ଏମିତି ଦୃଷ୍ଟିରେ ଅନେଇବେ ଆଉ ଏଭଳି ଭାବରେ ପଚାରିବେ ତୁ ଆର୍ଟ୍ସ ପଢ଼ିବୁ, ତୁ ଆର୍ଟ୍ସ ପଢ଼ି ତୋ ମୁଣ୍ଡ କ'ଣ ଖରାପ ହୋଇଯାଇଛି କି, ଯେମିତି ଗୋଟେ ଦୁନିଆର ସବୁଠୁ ବଡ଼ ଭୁଲ କରିଦେଇଛି କି, ଯେମିତିକି ସେ କ'ଣ କରିଛି ନା ସବୁଠୁ ଖରାପ କାମ କରିଦେଇଛି କି, ତାକୁ ସମସ୍ତେ ସେଇଭଳିଆ ଦୃଷ୍ଟିରେ ନେବେ। ପିଲା ତା'ର ଡିସିସନ୍ ନେଲା ବେଳକୁ ସେ ସେଇଠୁ ତ ହାରାସ ହେଇଯିବ, ସେ ଲାଇଫ୍ଟା ଆଗେଇବ କ'ଣ,
ମାନଙ୍କୁ ଏନକରେଜ୍ କର। ଆପଣମାନେ ସବୁ କ'ଣ ସାଇନ୍ସ ପଢ଼ିକିରି ଇଞ୍ଜିନିୟରିଂ ପଢ଼ିକି ଡକ୍ଟର ପଢ଼ିକି ଅଛନ୍ତି? ଆପଣ ବି କେଉଁଠି ଆର୍ଟ୍ସ ପଢ଼ିଥିବେ, କେଉଁଠି କମର୍ସ ପଢ଼ିଥିବେ, କିଏ ସାଇନ୍ସ ପଢ଼ିଥିବ, ତେବେ କାହିଁ ଲାଇଫ୍ରେ ସକ୍ସେସ୍ ଅଛନ୍ତି? ନା ଆପଣଙ୍କର ପ୍ରେଷ୍ଟିଜ୍ ପଳେଇଯାଉଛି। ଆଉ ବେଶୀ ପ୍ୟାରେଣ୍ଟସ୍ କ'ଣ କରନ୍ତି, ପିଲାମାନଙ୍କର ଫ୍ୟୁଚର୍ ଅଲଗା କଥା, ସୋସାଇଟିରେ କ'ଣ କହିବେ, ମୋ ପୁଅ ଆର୍ଟ୍ସ ପଢ଼ିବ, ମୁଁ ଫେସବୁକ୍ରେ କେମିତି ଅପଲୋଡ଼୍ କରିବି ତା ଫଟୋଟା, ହ୍ୱାଟ୍ସଆପ୍ରେ କେମିତି ଅପଲୋଡ଼୍ କରିବି, ମୋର ସାଙ୍ଗମାନେ ଯେଉଁ ଫେସବୁକ୍ ଫ୍ରେଣ୍ଡମାନେ ସେ କ'ଣ ଭାବିବେ ମୋ ପୁଅ ଆର୍ଟ୍ସ ପଢ଼ୁଛି, ସେ ଫେସବୁକ୍ ଫ୍ରେଣ୍ଡ କେମିତିଆ ଫ୍ରେଣ୍ଡ, ନା ସକାଳୁ ଉଠି ଗୋଟେ ଗୋଲାପ ଫୁଲର ଫଟୋ ଉଠିକି ଛାଡ଼ିଦେବେ, ସେପଟରୁ ସେ ନାଇସ୍ କହିବ, ସେପଟରୁ ସିଏ ଗୋଟେ କେଉଁଠି ପଡ଼ିଥିବା ବାସି ଫୁଲର ଫଟୋ ଉଠେଇ ଛାଡ଼ିବେ, ଇଏ ପଟରୁ ବ୍ୟୁଟିଫୁଲ୍ କହିବେ। ଏଇ ଫ୍ରେଣ୍ଡ ଯେଉଁଦିନ ଆପଣ ନାଇସ୍ ନ କହିବେ ସେପଟରୁ ବ୍ୟୁଟିଫୁଲ୍ ବି କଟ ହେଇଯିବ। ଆପଣ ଗୁଡ୍ ମର୍ଣ୍ଣିଂ କହିଲେ ମୁଁ ଗୁଡ୍ ନାଇଟ୍ କହିବି। ସେଇ ଫ୍ରେଣ୍ଡମାନଙ୍କର ଖୁସି ପାଇଁ, ତାଙ୍କରି ଆଗରେ ନିଜର ପ୍ରେଷ୍ଟିଜ୍କୁ ବଢ଼େଇବା ପାଇଁ, ରେପୁଟେସନ୍କୁ ରଖିବା ପାଇଁ ଆପଣ ପିଲାକୁ ଜବରଦସ୍ତି ନିଜ ଇଚ୍ଛାରେ ଗୋଟେ କୋର୍ସରେ ଭର୍ତ୍ତି କରିବେ। ଏଇଟା ଯଦି ପିଲା ସହିତ ଡିସିସନ୍ କରନ୍ତୁ, ଡିସ୍କସନ୍ କରନ୍ତୁ, ତାକୁ ପଚାରନ୍ତୁ ତା ମତ, ଆପଣ ତାକୁ ଶୁଣନ୍ତୁ, ଟାଇମ୍ ଦିଅନ୍ତୁ। ପିଲାମାନଙ୍କ ପାଇଁ ବି ମୁଁ ମଧ୍ୟ କହିଦେଉଛି, ଯେହେତୁ ସେମାନେ ଜଷ୍ଟ ଟେନ୍ଥରେ ପଢ଼ୁଛନ୍ତି ବା ପାସ୍ ଆଉଟ୍ କରିବେ, ସେମାନେ ରେଜଲ୍ଟ ୱେଟ୍ କରୁଛନ୍ତି, ସେମାନେ ବି 100% ସିଓର୍ ନୁହନ୍ତି ଯେ ସେମାନେ କ'ଣ ପଢ଼ିବେ। କିନ୍ତୁ ସେମାନଙ୍କର ମୁଖ୍ୟ କାମ ହେଉଛି ନିଜକୁ କୋଶ୍ଚିନିଂ କରନ୍ତୁ ଯେ ମୋ ଷ୍ଟ୍ରେଙ୍ଥ କ'ଣ, ସେମାନେ ଭାବନ୍ତୁ ମୋ ଷ୍ଟ୍ରେଙ୍ଥ କ'ଣ, ଏଥିରେ ଷ୍ଟ୍ରେଙ୍ଥ ଅଛି କି, ପ୍ରକୃତରେ ମୋତେ ଲାଗୁଛି ନା ମୋ ଷ୍ଟ୍ରେଙ୍ଥ ଅଛି, ଏଇ କାମକୁ କଲେ ମୋର ଇଣ୍ଟରେଷ୍ଟ ଅଛି, ଏଇଟା ମୋର ପ୍ୟାସନ୍ କି, ଯଦି ତା'ର ପ୍ୟାସନ୍, ଯଦି ତା'ର ଷ୍ଟ୍ରେଙ୍ଥ, ଯଦି ତା'ର ଇଣ୍ଟରେଷ୍ଟ ଅଛି, ଚାହିଁ ସେ 40% ବି ରଖୁ, ସେ ସାଇନ୍ସ ପଢ଼ିପାରିବ ଯଦି ତା'ର ସାଇନ୍ସରେ ଇଣ୍ଟରେଷ୍ଟ ଅଛି, ସେ ସକ୍ସେସ୍ ବି ପାଇପାରିବ। 80% ରଖିକରି ବି ସକ୍ସେସ୍ ପାଇପାରିବ ନାହିଁ ଯଦି ତା'ର ଇଣ୍ଟରେଷ୍ଟ ହିଁ ନାହିଁ। ତେବେ ନିଜକୁ ପିଲା କୋଶ୍ଚିନିଂ କରୁ, ନିଜେ କୋଶ୍ଚିନିଂ କରୁ, ରାଇଟିଂ କରୁ, ଲେଖୁ, ତାକୁ ଚିନ୍ତା କରୁ, ତା ଗୋଲ୍ ସେଟ୍ କରୁ, ନିଜକୁ କୋଶ୍ଚିନ୍ ପଚାରୁ, ଆନ୍ସର୍ ନିଜେ ଦେଉ, କାହିଁକି ପଢ଼ିବି, କେମିତି ପଢ଼ିବି, କ'ଣ ପଢ଼ିବି, ଆଉ ଏଥିପାଇଁ ନ ଡିସ୍କସନ୍ କରୁ ନା ସାଇନ୍ସ ଭଲ ନା ଆର୍ଟ୍ସ ଭଲ। ଏ ଯେଉଁ ଡିବେଟ୍ ଯେଉଁମାନେ ଆସି ବସିଯାଆନ୍ତିନି, ସାଇନ୍ସ ଭଲ ନା ଆର୍ଟ୍ସ ଭଲ, ସେଇଟା ହେଉଛି ସବୁଠୁ ଖରାପ କଥା। ସାଇନ୍ସ ଭଲ ନା ଆର୍ଟ୍ସ ଭଲ, ସାଇନ୍ସ ଭଲ କି କେବଳ ଆର୍ଟ୍ସ ଭଲ, ତେବେ ଆର୍ଟ୍ସ ଭଲ କହିବା ପାଇଁ କମ୍ ଲୋକ ଥାଆନ୍ତି। ଯେମିତି ସତରେ ସାଇନ୍ସଟା ଏତେ ଭଲ ଯେ ଆର୍ଟ୍ସଟା ପୁରା ଖରାପ, ସରକାରର ମୁଣ୍ଡ ଖରାପ ଅଛି ଯେ ସିଏ ଆର୍ଟ୍ସ ଆଉ କମର୍ସ ଏସବୁ ବାକି ସବଜେକ୍ଟ ରଖିଛି, ସିଏ ତ ତାକୁ ବନ୍ଦ କରିଦିଅନ୍ତା। ସରକାର ବହୁତ ନଲେଜେସ୍ ଲୋକ ବସିଛନ୍ତି, ସେମାନେ ଟ୍ରେଡ୍ ଚଲାଉଛନ୍ତି କାହିଁକି, ଏତେ କଲେଜ ଖୋଲିଛନ୍ତି କାହିଁକି, ଲକ୍ଷ ଲକ୍ଷ ଟଙ୍କା ପେମେଣ୍ଟ କରୁଛନ୍ତି ଲେକ୍ଚର୍ସମାନଙ୍କୁ, ଆର୍ଟ୍ସ ଲେକ୍ଚର୍ ପାଉନାହାନ୍ତି। ତେବେ ସରକାର ଏସବୁ କରିଛି ନାହିଁ, ସବୁଥିରେ ଅଛି, ସବୁଥିରେ ଲାଇଫ୍ରେ ସକ୍ସେସ୍ ଅଛି, କିନ୍ତୁ ତୁମେ କେଉଁଥିରେ ସକ୍ସେସ୍ ପାଇବ ସେଇଟା ତୁମ ଉପରେ ନିର୍ଭର କରେ। ଚାହେ ସାଇନ୍ସରେ ହଉ, ଆର୍ଟ୍ସରେ, କମର୍ସ ହଉ, ଅର୍ ଅଦର ଟ୍ରେଡ୍ସରେ ତୁମେ ଯେଉଁଥିରେ ବି ଯାଇପାରିବ, ତେବେ ଏଇଟା ଡିପେଣ୍ଡ କରେ ତୁମ ଉପରେ। ଯଦି ତୁମେ ଯାହା ଡିସିସନ୍ ନେଲ ପଢ଼ିବା ପାଇଁ, ଯଦି ସେଇଟା ତୁମର ପ୍ୟାସନ୍, ଯଦି ସେଇଟା ତୁମର ପସନ୍ଦ, ଯଦି ସେଇଟା ତୁମର ଷ୍ଟ୍ରେଙ୍ଥ, ତେବେ ସକ୍ସେସ୍ ପାଇବାର ସମ୍ଭାବନା ବହୁତ ଅଧିକ। ତେବେ ହାର୍ଡ଼ୱାର୍କ ତ ନିହାତି ଦରକାର, ହାର୍ଡ଼ୱାର୍କ ସହିତ ସ୍ମାର୍ଟ ୱାର୍କ ଦରକାର। ହାର୍ଡ଼ୱାର୍କ ନହେଲେ ଚଳିବ, କିନ୍ତୁ ସ୍ମାର୍ଟ ୱାର୍କ ଦରକାର, ସ୍ମାର୍ଟ ଡିସିସନ୍ ନେବା ଦରକାର, ରାଇଟ୍ ଡିସିସନ୍ ନେବା ଦରକାର, ତେବେ ଲାଇଫ୍ରେ ନିଶ୍ଚିତ ଭାବରେ ସକ୍ସେସ୍ ପାଇବାର ସମ୍ଭାବନା ଅଧିକ ହୋଇଯିବ। ଆଉ ମୋର ଆଶା, ଏ ଭିଡ଼ିଓ ଦେଖିସାରିଲା ପରେ ପ୍ୟାରେଣ୍ଟସ୍ମାନେ ହୁଅନ୍ତୁ, ପିଲାମାନେ ହୁଅନ୍ତୁ, ଏବଂ ତାଙ୍କର ରିଲେଟିଭ୍ସ ହୁଅନ୍ତୁ, ପିଲାଙ୍କୁ ନିଶ୍ଚିତ ଭାବରେ ଉତ୍ସାହିତ କରିବେ, ତା ଡିସିସନ୍ ତାକୁ ନେବାକୁ କହିବେ, ଏବଂ ସେ ଯେଉଁ ଡିସିସନ୍ ନେବ ବା ଯେଉଁଟା ଫାଇନାଲ୍ ହେବ, ତା'ପରେ ତାକୁ ଆଉ ପଛକୁ ଫେରିବା ପାଇଁ କହିବେନି, ତାକୁ ଡିମୋରାଲାଇଜ୍ କରିବେ ନାହିଁ ଯେ ଭଲ ତୁ ଆଗକୁ ସକ୍ସେସ୍ ପାଇବୁ, ସବୁଥିରେ ସକ୍ସେସ୍ ଅଛି। ହେଲେ ପିଲା ତା ଲାଇଫ୍ରେ ଆପଣମାନଙ୍କର ସପୋର୍ଟ ପାଇଲେ ନିଶ୍ଚିତ ଆଗେଇବ, କୌଣସି ଡିସିସନ୍ ତା ଉପରେ ଲଦି ଦେବ ନାହିଁ। ମୋର ବିଶ୍ୱାସ, ଏ ଭିଡ଼ିଓ ଆପଣମାନଙ୍କର ନିଶ୍ଚିତ ଭାବରେ ବହୁତ କାମରେ ଆସିବ, ଏବଂ ଏଇଟା ଯଦି ଆପଣମାନଙ୍କୁ କିଛି ମାତ୍ରାରେ ବି ସାହାଯ୍ୟ କରିପାରିଲା, ତେବେ ବହୁତ ମୋତେ ଭଲ ଲାଗିବ। ତେବେ ଠିକ୍ ଅଛି, ଯଦି ଭିଡ଼ିଓ ଭଲ ଲାଗିଲା, ଏ ଚ୍ୟାନେଲ୍କୁ ଲାଇକ୍ କରନ୍ତୁ, ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ। ଆଉ ଯଦି ଆଉ କ'ଣ ହୋଇପାରିବ, ବେଷ୍ଟ ହୋଇପାରିବ, କ'ଣ ଚେଞ୍ଜ, ମୁଁ ଆଉ କ'ଣ ଅଧିକ କହିଥାନ୍ତି, ଆଉ କେମିତି ହୋଇପାରିବ, ମୋ ଭିଡ଼ିଓ କେମିତି ଲାଗିଲା, ତା ବିଷୟରେ କମେଣ୍ଟରେ ନିଶ୍ଚିତ ଜଣାଇବେ। ମୁଁ ଆପଣମାନଙ୍କ ପାଇଁ ଏହିଭଳି ଆହୁରି ଏଜୁକେସନାଲ୍ ଭିଡ଼ିଓ ଆଗକୁ ଆଣିବି, ଯାହାକି ଆପଣମାନଙ୍କୁ ନିଶ୍ଚିତ ଭାବରେ ବହୁତ ହେଲ୍ପ କରିବ। ଥ୍ୟାଙ୍କ ୟୁ।